ବନ୍ଧୁଗଣ ପୁରା ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ବୋବାଲିଆ ପୁରା ରଡ଼ କଲିଲା ପରି ନିଆଁ ଭଳିଆ ଡ୍ୟାନ୍ସ ଅଛି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ତା ସହ ଭିଡ଼ିଓଟାକୁ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିନେବା। ବନ୍ଧୁଗଣ ଦେଖିଲେ ଡ୍ୟାନ୍ସଟା ତ, ଏ ଡ୍ୟାନ୍ସଟା ସୋସିଆଲ ମିଡ଼ିଆରେ ଗୋଟିଏ ଝିଅଟିଏ ହଷ୍ଟେଲ ଭିତରେ ନାଚିଛନ୍ତି। ଡ୍ୟାନ୍ସଟି ବହୁତ ଭଲ ହେଇଛି। କିନ୍ତୁ ଆପଣଙ୍କୁ ବନ୍ଧୁଗଣ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ ଟିକେ କରିନେବେ। ବନ୍ଧୁଗଣ ଇଟିଲି ବାଲି ଗୀତରେ ହେଉ କି ନଡ଼ିଆ ତେଲ ଗୀତରେ ହେଉ, ଡ୍ୟାନ୍ସଟା କିନ୍ତୁ ବୋବାଲ ହେଇଛି। ଆପଣଙ୍କୁ ବନ୍ଧୁଗଣ ଭିଡ଼ିଓଟି ଭଲ ଲାଗୁଛି ଯଦି ନିହାତି ଲାଇକ୍ କରନ୍ତୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଝିଅଙ୍କ ଡ୍ୟାନ୍ସଟି ଆପଣ ଯାଇକି ଭଲ ଭଲ କମେଣ୍ଟ ଦିଅନ୍ତୁ। ଏମାନେ ବଢ଼ିଆ ନାଚୁଛନ୍ତି। ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ।